ସେଇଟା ଏଫ୍ଆଇଆର୍ ରୁଜୁ ହୋଇଯାଇଛି, ତା ବାପା ଯେଉଁ ଏଫ୍ଆଇଆର୍ ଦେଇଛନ୍ତି ତା ଅନୁସାର ସେକ୍ସନ୍ 354 ଅର୍ 325 ଅର୍ 12 ପକ୍ସୋରେ ରେଜିଷ୍ଟର ହୋଇଛି କେସ୍। ଲେଡ଼ି ଇନ୍ସପେକ୍ଟର ଯେଉଁ ଅଛନ୍ତି ଆମର ନିଜେ ଇନଭେଷ୍ଟିଗେସନ୍ କରିଛନ୍ତି, SDPO ଏବେ ଅଛନ୍ତି ସ୍ପଟ୍ରେ, ଆଡ଼ିସନାଲ୍ SP ସୁପରଭାଇଜ୍ କରିଛନ୍ତି। ଯେଉଁ ଭିକ୍ଟିମ୍ର ଷ୍ଟେଟମେଣ୍ଟ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ତାକୁ ଦେବୁ ଅର୍ ଯଥାଶୀଘ୍ର ଆମେ ମୁଦୁଲା ଯେଉଁ ଅଛି ତାକୁ ଆମେ ଧରିବୁ ଅର୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ତା ଅନୁସାରେ ନେବୁ।